ନମସ୍କାର। 2023ର ଧନୀ ତାଲିକା ଜାରି କଲା ଫୋର୍ବସ୍ ରିପୋର୍ଟ। ତାଲିକାରେ ଅମ୍ବାନୀ ଉପରକୁ ଉଠିଥିବା ବେଳେ ତଳକୁ ଖସିଛନ୍ତି ଆଦାନୀ। ଅମ୍ବାନୀ ଏସିଆର ସବୁଠୁ ବଡ଼ ଧନୀ ଭାବେ ହୋଇଛନ୍ତି ଉଭା। ଅନ୍ୟପଟେ ଧନୀ ତାଲିକାର 24ତମ ସ୍ଥାନକୁ ଖସି ଆସିଛନ୍ତି ଆଦାନୀ। ଫୋର୍ବସ୍ ତାଲିକା ଅନୁଯାୟୀ ବିଶ୍ୱର ଟପ୍ 10 ଧନୀ ତାଲିକାର 9ମ ସ୍ଥାନରେ ରହିଛନ୍ତି ଏସିଆର ବଡ଼ ଧନୀ ମୁକେଶ ଅମ୍ବାନୀ। ମୁକେଶଙ୍କର ମୋଟ ସମ୍ପତ୍ତିର ମୂଲ୍ୟ ରହିଛି 6,82,925 କୋଟି ଟଙ୍କା। ସେହିପରି ମାଇକ୍ରୋସଫ୍ଟର ଷ୍ଟିଭ୍ ଭ୍ଲାମର, ଗୁଗୁଲର ଲୋରି ପେଜ୍, ଫେସବୁକ୍ର ମାର୍କ ଜୁକରବର୍ଗଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି ମୁକେଶ। ଗତବର୍ଷ ଅମ୍ବାନୀ ଏହି ତାଲିକାର 10ମ ସ୍ଥାନରେ ରହିଥିଲା ବେଳେ ବିଶ୍ୱର ଟପ୍ 3 ଧନୀ ତାଲିକାରେ ଥିଲେ ଆଦାନୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଟିକସ ଫାଙ୍କିବା ଅଭିଯୋଗରେ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଆୟକର ବିଭାଗର ମାରାଥନ ଚଢ଼ଉ। ବାଲି, ପଥର, କ୍ରସର ବ୍ୟବସାୟ ସହ ସମ୍ପର୍କ ରଖିଥିବା ବେପାରୀଙ୍କ ଘରେ ମଧ୍ୟ କରାଯାଉଛି ଚଢ଼ଉ। ଏକତ୍ର ରାଜ୍ୟର ଗଞ୍ଜାମ, ନୟାଗଡ଼, ଭୁବନେଶ୍ୱର, ସୋର, ଢେଙ୍କାନାଳରେ ଚାଲିଛି ଆଇଟିର ଘନ ଘନ ଚଢ଼ାଉ। ଗଞ୍ଜାମ ଜିଲ୍ଲାର ଜଣାଶୁଣା ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ବ୍ରହ୍ମପୁର ଲୋଡ଼ାପଡ଼ାସ୍ଥିତ କାର୍ଯ୍ୟାଳୟ ଓ କ୍ରସର ୟୁନିଟ୍ରେ ହୋଇଛି ଚଢ଼ାଉ। ସେହିପରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବିଜେଡ଼ି ଉପାଧ୍ୟକ୍ଷ ଭ୍ରମରଭର ନାୟକଙ୍କ ବାସଭବନ, ବାଗୁଡ଼ିସ୍ଥିତ ଘର, ଖାଦାନ, କଲ୍ୟାଣ ମଣ୍ଡପ ଓ ପେଟ୍ରୋଲ ପମ୍ପରେ ଚଢ଼ାଉ କରି କାଗଜପତ୍ରକୁ ଯାଞ୍ଚ କରୁଛି ଆୟକର ବିଭାଗର ଦୁଇଟି ଦଳ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ବିଛାଖଣ୍ଡି, ରାହାଡ଼ପୁର ଓ ଚଢ଼େଇଧରାର ବିଭିନ୍ନ କ୍ରସର ୟୁନିଟ୍ ଓ ପେଟ୍ରୋଲ ପମ୍ପ ଉପରେ ମଧ୍ୟ କରାଯାଇଛି ଚଢ଼ାଉ। ଆକ୍ରୋଶମୂଳକ ଚଢ଼ାଉ କରାଯାଉଥିବାର ଅଭିଯୋଗ ଆଣିଲା ବିଜୁ ଜନତା ଦଳ। ପ୍ରତିମାସର ତୃତୀୟ ସପ୍ତାହରେ ଗାଁକୁ ଯିବେ ବରିଷ୍ଠ ଅଧିକାରୀ ଓ ସଚିବ। ଜିଲ୍ଲା ଦାୟିତ୍ୱରେ କ୍ଷେତ୍ର ପରିଦର୍ଶନ କରିବା ସହ ଅନୁନ୍ନତ ଅଞ୍ଚଳରେ କରିବେ ରାତ୍ରି ରହଣି। ଏନେଇ ବରିଷ୍ଠ ଅଧିକାରୀମାନଙ୍କୁ ଚିଠି ଲେଖିବା ସହ ବିଭିନ୍ନ ସରକାରୀ ଯୋଜନାର ନିରୀକ୍ଷଣ ଓ ସମୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଏପରିକି ପ୍ରତି ମାସରେ ପରିଦର୍ଶନ ପାଇଁ ତୃତୀୟ ସପ୍ତାହରେ ରାଜ୍ୟସ୍ତରୀୟ କୌଣସି ବୈଠକ କରାଯିବ ନାହିଁ ବୋଲି ମଧ୍ୟ ଚିଠିରେ ରହିଛି ଉଲ୍ଲେଖ। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି, ଦକ୍ଷତା ବିକାଶ ଓ ନିବେଶ କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାର ନେଇଛନ୍ତି ବିଭିନ୍ନ ପଦକ୍ଷେପ। ଏଗୁଡ଼ିକ କିଭଳି ସମାଜର ସବୁ ବର୍ଗଙ୍କ ପାଖରେ ପହଞ୍ଚିବ ସେ ନେଇ ପଦକ୍ଷେପ ନେବେ ଅଧିକାରୀ। ଅଧିକାରୀମାନେ ଗ୍ରାମାଞ୍ଚଳକୁ ଗସ୍ତ କରିବା ଫଳରେ ବଢ଼ିବ ଲୋକସମ୍ପର୍କ ଏବଂ ସରକାରଙ୍କ ଉତ୍ତରଦାୟିତ୍ୱ, ଫଳରେ ଲୋକଙ୍କଠାରୁ ପ୍ରତିକ୍ରିୟା ଗ୍ରହଣ କରି ଅଧିକ ଉତ୍ତରଦାୟିତ୍ୱର ସହ କାମ କରିବେ ସରକାର। ବରଗଡ଼ ଅତାବିରା ଏନ୍ଏସି ନିର୍ବାଚନରେ ବାଜି ମାରିଲା ବିଜେଡ଼ି। 12ଟି ୱାର୍ଡରୁ 11ଟିରେ ବିଜେଡ଼ି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ଗୋଟିଏ ୱାର୍ଡରେ ବିଜୟୀ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ବିଜେଡ଼ିର ବନମାଳୀ ବରିହା ହୋଇଛନ୍ତି ବିଜୟୀ। ସେହିପରି ହିନ୍ଦୋଳରେ ମଧ୍ୟ ଆଗୁଆ ରହିଛି ବିଜେଡ଼ି। 16ଟି ୱାର୍ଡରେ 9,863 ମତଦାତା ରହିଥିବା ବେଳେ 88% ହୋଇଛି ମତଦାନ। 50 ଜଣ କାଉନ୍ସିଲର ଓ 3 ଜଣ ଅଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି ନିଜର ଭାଗ୍ୟ ପରୀକ୍ଷା। ଏହି ବିଜୟକୁ ନେଇ ବିଜେଡ଼ି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି ଯେ ଉଭୟ ଅତାବିରା ଓ ହିନ୍ଦୋଳରେ ବିଜେଡ଼ିକୁ ମିଳିଛି ଅଭୂତପୂର୍ବ ସଫଳତା, ଯାହା ଦର୍ଶାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା। ଆଗାମୀ ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ ଏଭଳି ଫଳାଫଳ। ସେହିଭଳି ଝାରସୁଗୁଡ଼ାରେ ଏକତରଫା ଭାବେ ବିଜୟ ହାସଲ କରିବ ବିଜେଡ଼ି। ଆଗୁଆ ପ୍ରାର୍ଥୀ ଘୋଷଣା ସହ ପର୍ଯ୍ୟବେକ୍ଷକ ଟିମ୍ କରି ନିର୍ବାଚନ ପାଇଁ ଦଳ ଶେଷ କରିଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ସ୍ୱର୍ଗତ ନବଦାସଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ଆଗାମୀ ଉପନିର୍ବାଚନରେ ହେବ ପ୍ରତିଫଳିତ। ବିରୋଧୀ ଯାହା କହିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ମାନସ ମଙ୍ଗରାଜ। ଓଡ଼ିଶାରେ ଶିଳ୍ପର ପ୍ରଗତି ପାଇଁ ଟୋକିଓର ଓକୁରାରେ ଆୟୋଜିତ ହୋଇଛି ଓଡ଼ିଶା ବିଜନେସ୍ ମିଟ୍ 2023। ଏହାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାପାନ ଓ ଭାରତୀୟ ଉପମହାସାଗରୀୟ ଅଞ୍ଚଳର 200ରୁ ଅଧିକ ଶିଳ୍ପପତି, ବ୍ୟବସାୟୀ ଓ ନିବେଶକ ହୋଇଛନ୍ତି ସାମିଲ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ରହିଥିବା ଅପାର ସୁଯୋଗ ଓ ରାଜ୍ୟ ସରକାରଙ୍କର ଉତ୍ତମ ଶିଳ୍ପନୀତି ସମ୍ପର୍କରେ ବୁଝାଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବାକୁ ପୁଞ୍ଜିପତିଙ୍କୁ କରିଛନ୍ତି ନିମନ୍ତ୍ରଣ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଜାପାନରେ ଅବସ୍ଥାପିତ ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବା ସହ ନୈଶ ଭୋଜିରେ ହେବେ ସାମିଲ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ପରିଦର୍ଶନ କରିବେ ନିପନ୍ ଷ୍ଟିଲ୍ କର୍ପୋରେସନର କିମିସୁ ଷ୍ଟିଲ୍ ୱାର୍କ ସେଣ୍ଟର। ଏହାସହ ମେଟାଲ, ଆଇଟି, ପର୍ଯ୍ୟଟନ, ଆଲୁମିନିୟମ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ ଓ ଗ୍ରୀନ୍ ହାଇଡ୍ରୋଜେନ୍ କ୍ଷେତ୍ରର ହବ୍ ମଧ୍ୟ ବୁଲି ଦେଖିବାର ରହିଛି କାର୍ଯ୍ୟକ୍ରମ। କ୍ଷେତ୍ର ପରିଦର୍ଶନ ସମୟରେ ଜାପାନର ପୁଞ୍ଜିପତିଙ୍କ ସହ ମୁଖ୍ୟମନ୍ତ୍ରୀ ଓ ପ୍ରତିନିଧି ଦଳ କରିବେ ଆଲୋଚନା। ଜାପାନ ଗସ୍ତ ପୂରା ଓଡ଼ିଶାକୁ ଉତ୍ସାହିତ କରିଥିବା ବେଳେ ବିଦେଶରୁ ଓଡ଼ିଶାକୁ ବଡ଼ ପୁଞ୍ଜି ଆସିବ ବୋଲି ରହିଛି ଆଶା। ସେକେଣ୍ଡାରୀ ସ୍କୁଲ ପ୍ରମାଣପତ୍ର ନଥି ପ୍ରଘଟ ମାମଲାରେ ଗିରଫ ହେଲେ ତେଲେଙ୍ଗାନା ରାଜ୍ୟ ବିଜେପି ସଭାପତି ତଥା ସାଂସଦ ବଣ୍ଡି ସଞ୍ଜୟ କୁମାର।
ଗତ ଏପ୍ରିଲ 4 ତାରିଖରେ ୱାରାଙ୍ଗଲରେ ଏସ୍ଏସ୍ସି ପରୀକ୍ଷାର ହିନ୍ଦୀ ପ୍ରଶ୍ନପତ୍ର ପ୍ରଘଟ ହେବା ନେଇ ହୋଇଥିଲା ଅଭିଯୋଗ। ପ୍ରଘଟ ପ୍ରଶ୍ନପତ୍ରକୁ ବୁରାମ ପ୍ରଶାନ୍ତ ନାମକ ଜଣେ ସାମ୍ବାଦିକ ତଥା ବିଜେପି କର୍ମୀ ସୋସିଆଲ ମିଡିଆରେ ଭାଇରାଲ କରିଥିଲା ବେଳେ ପ୍ରଘଟ ଘଟଣାରେ ସଞ୍ଜୟଙ୍କ ହାତ ଥିବା ହୋଇଥିଲା ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନିଜ ବାସଭବନ କରିମନ ନଗରରେ ଅଟକ ଥିଲେ ସଞ୍ଜୟ। ଗିରଫ ପରେ ତାଙ୍କୁ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଏହାକୁ ନେଇ ରାଜ୍ୟରେ ସୃଷ୍ଟି ହୋଇଛି ଉତ୍ତେଜନା। ସେପଟେ ଗିରଫଦାରୀ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ମାଲାୟାଲମ ନ୍ୟୁଜ୍ ଚ୍ୟାନେଲ ମିଡିଆ ୱାନ୍ର ପ୍ରସାରଣ ଉପରେ ଜାରି ରଖାଯାଇଥିବା ନିଷେଧାଦେଶକୁ ରଦ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଏହାସହ କେନ୍ଦ୍ରର ନିର୍ଦ୍ଦେଶକୁ କାୟମ ରଖିଥିବା କେରଳ ରାୟକୁ ବି ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଜାତୀୟ ନିରାପତ୍ତା କାରଣ ଦର୍ଶାଇ ଗତ ଜାନୁଆରୀ 31ରେ ମିଡିଆ ୱାନ୍ର ପ୍ରସାରଣ ଉପରେ ନିଷେଧାଦେଶ ଜାରି କରିଥିଲେ କେନ୍ଦ୍ର ସରକାର। ଏନେଇ ଅଦାଲତ କହିଛନ୍ତି ଯେ ସରକାରଙ୍କ ନୀତି ଓ କାର୍ଯ୍ୟକୁ ସମାଲୋଚନା କରିବା ଅର୍ଥ ଦେଶ ବିରୋଧୀ ନୁହେଁ, ଜରୁରୀ ଅଟେ ଏକ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ଲାଗି ଏକ ସ୍ୱାଧୀନ ଗଣମାଧ୍ୟମ। ସିକ୍ୟୁରିଟି କ୍ଲିୟରାନ୍ସର ଆବଶ୍ୟକତା ଦର୍ଶାଇ ଚ୍ୟାନେଲର ବ୍ରଡ୍କାଷ୍ଟ ଲାଇସେନ୍ସର ନବୀକରଣକୁ ଅଗ୍ରାହ୍ୟ କରିଥିଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମନ୍ତ୍ରଣାଳୟର ଏହି ନିଷ୍ପତ୍ତି ବିରୋଧରେ ସର୍ବୋଚ୍ଚ ଅଦାଲତରେ କରାଯାଇଥିଲା ଆବେଦନ। ବଢ଼ିଲା ଅରୁଣାଚଳ ପ୍ରଦେଶକୁ ନେଇ ବିବାଦ। ପ୍ରଦେଶର କେତେକ ଅଞ୍ଚଳକୁ ପୁନଃନାମିତ କରିବା ଲାଗି ଚୀନ ନେଉଥିବା ପଦକ୍ଷେପକୁ ଭାରତ ବିରୋଧ କରିବା ପରେ ଏହି ଅଞ୍ଚଳରେ ନିଜର ସମ୍ପୂର୍ଣ୍ଣ ଅଧିକାର ଦର୍ଶାଇଛି ଚୀନ। ଚୀନ ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମାଓନିଙ୍ଗ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶର ଜଙ୍ଗନାନ୍ ହେଉଛି ଚୀନର ଏକ ଅଂଶ, ଏହା ଉପରେ ପୂର୍ଣ୍ଣ ଅଧିକାର ଜାହିର କରିବା ଯଥାର୍ଥ। ସେପଟେ ଚୀନର ଏହି ଘୋଷଣାକୁ ବିରୋଧ କରିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅରିନ୍ଦମ ବାଗ୍ଚି। ତିଦତ୍ର ଦକ୍ଷିଣାଞ୍ଚଳ ତଥା ଅରୁଣାଚଳର 11ଟି ସ୍ଥାନକୁ ଜଙ୍ଗନାନ୍ ନାମରେ ଚୀନ ନାମିତ କରିବା ପରେ ଦୁଇ ଦେଶ ମଧ୍ୟରେ ବଢ଼ିଛି ବିବାଦ। ବାଗ୍ଚି କହିଛନ୍ତି ଯେ ଚୀନ ପକ୍ଷରୁ ବାରମ୍ବାର ଅରୁଣାଚଳ ପ୍ରଦେଶକୁ ନେଇ ବିବାଦୀୟ ପଦକ୍ଷେପ ନିଆଯାଉଛି, ଯାହାକୁ ବିରୋଧ କରି ଚାଲିଛି ଭାରତ। ସେପଟେ ଚୀନର ଏହି ଉଦ୍ୟମକୁ ଆମେରିକା ମଧ୍ୟ କରିଛି ବିରୋଧ। ଭାରତୀୟ ସୀମା ଅନ୍ତର୍ଗତ ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରିବା ଅଯଥାର୍ଥ ବୋଲି କହିଛନ୍ତି ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରେନ୍ ଜାମ୍ପିଏରେ। ପନ୍ଷ୍ଟାର୍ଙ୍କୁ ଟଙ୍କା ଦେବା ଅଭିଯୋଗରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହେବା ପରେ ମିଳିଲା ଜାମିନ। ଆମେରିକାର ମେନହାଟନ୍ ଅଦାଲତକୁ ହାଜର ହେବାକୁ ଯିବା ସମୟରେ ଡୋନାଲ୍ଡ ଟ୍ରମ୍ପ କରିଥିଲେ ଆତ୍ମସମର୍ପଣ। ତେବେ ମାମଲାର ଶୁଣାଣି ବେଳେ ନିଜକୁ ନିର୍ଦ୍ଦୋଷ କହିବା ସହ 34ଟି ହେରଫେର ମାମଲାକୁ ମିଛ ବୋଲି କହିଥିଲେ ଟ୍ରମ୍ପ। ସେପଟେ ଅଦାଲତରୁ ବାହାରିବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କୁ ନିଶାଣ କରି ଟ୍ରମ୍ପ କହିଛନ୍ତି ଯେ ଶାସକ ଦଳ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାକୁ ଗିରଫ କରୁଛି ବିନା ଦୋଷରେ। ଆମେରିକାରେ ଏବେ ଯାହା ହେଉଛି ତାହା ଅତି ଦୁଃଖଦାୟକ। ବାୟୁ ପ୍ରବାହର ଅସଙ୍ଗତି ପାଇଁ ଓଡ଼ିଶାରେ ଜାରି ରହିଛି ବର୍ଷା ଓ ବଜ୍ରପାତ। ସକାଳୁ ଖରା ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ସନ୍ଧ୍ୟାରେ ବିଜୁଳି ଘଡ଼ଘଡ଼ି ସହ ହେଉଛି ବର୍ଷା ଓ ଝଡ଼ ପବନ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବାର ରହିଛି ସମ୍ଭାବନା। 7 ତାରିଖ ଦିନ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ହେବା ନେଇ କରାଯାଇଛି ଆକଳନ। ଏଥିପାଇଁ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 15ଟି ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ସେପଟେ ବର୍ଷା ହେଲେ ମଧ୍ୟ ମଧ୍ୟାହ୍ନରେ ବଢ଼ିବ ତାପମାତ୍ରା। ଆସନ୍ତା 2 ଦିନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।